ଭାସୁଛି ପାଣି, ଏଇଟା ବର୍ଷା ଚାରିଆଡ଼େ ହେଉଛି ଚାଲିଛି। ଏଠି ବର୍ତ୍ତମାନ ଆମେ ଚଢ଼େଇମାନଙ୍କ ପାଇଁ ଟେନସନ୍, କାରଣ ଚଢ଼େଇମାନେ ପୁରା ଅସୁସ୍ଥ ଥଣ୍ଡା ଯୋଗୁଁ, ଆଉ ସେଭଳି ବି ବର୍ଷା ପଡ଼ୁଛି। ତା ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜିର ମାନେ ଦିନଟା ଜମାରୁ ବି ଭଲରେ ଯାଉନି, ତ ସେଥିପାଇଁ ବ୍ଲଗ୍ ଆଜି ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ସମୟ ଏବେ ପୁରା 12:30 ପାଖାପାଖି ହୋଇଗଲାଣି, ତ ଏବେ ଟିକେ ଲେଟ୍ ହୋଇଯାଉଛି। ତ ସକାଳର ରାତି ଯାଏଙ୍କ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇପାରୁନି, ତ ସରି। ତ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ଭଲରେ ଯାଉନି, କାହିଁକିନା ଆମର ଚଢ଼େଇମାନଙ୍କର ତ ଆମର ରଖେ ସଉକ, ତ ଚଢ଼େଇଟା ଆମର ଲବାଡ଼ର ଆଜି ଦେହ ବହୁତ ହି ଖରାପ ହୋଇଯାଇଛି, ତ ଲବାଡ଼ର ଦେହ ଆଜି ବହୁତ ହି ଖରାପ, ଗୋଡ଼ ଆଜି ଜମାରୁ ବି ଭଲ ନାହିଁ, ମାନେ ଯେମିତି ତାକୁ ଡିଜିଜ୍ ହେଲା ବେଳେ ସେ ପୁରା ବିହେଭ୍ କରୁଛି, ତ ସେଥିପାଇଁକା ଜମାରୁ ଭଲ ଲାଗୁନି। ତା'ପରେ ବାପା ବୋଉ ବି ଘରେ ନାହାନ୍ତି, ତ ଭଲ ତ ଲାଗୁନି, ବାପା ବୋଉ ବି ଘରେ ନାହାନ୍ତି, ସେମାନେ ପଳେଇଯାଇଛନ୍ତି ପିଇସି ଘରକୁ, ତ ସେଥିପାଇଁକା ଆଉ ଜିତ ଜଟି ତ ପଳେଇଛନ୍ତି ତାଙ୍କ ଡ୍ୟୁଟିରେ, ସିଏ ତ ଶୋଇପଡ଼ୁଛନ୍ତି ପାଠ ପଢ଼ି ପଢ଼ିକି, ଆଉ ଏମିତି ମୁଁ ଏପଟ ସେପଟ ହେଉଛି ଘରେ, ସମସ୍ତେ ନିଜ କାମରେ, ତ ମୋର କିଛି କାମ ନାହିଁ, ତ ସେଥିପାଇଁ ଏମିତି ବୋରିଙ୍ଗ ଲାଗୁଛି, ଦିନଟା ଜମାରୁ ବି ଭଲ। ଫ୍ରେଣ୍ଡସ୍, ଦେଖିବା ଦିନଟି ଆଗକୁ, ଏବେ ତ ସକାଳ ତ ଏପର୍ଯ୍ୟନ୍ତ ସେମିତି ଚାଲିଛି, ତ ଦେଖାଯାଉ ମାନେ ଦିନଟା ଆଜି କେମିତି ଯାଉଛି। ତ ହେଇ ବହୁତ ସାରା ଲୁଗା ଶୁଖୁଛି, ଏହି ଡ୍ୟୁଟି ମୋର ନୁହଁ, ବୋଉ ହିଁ କରନ୍ତି, କିନ୍ତୁ ଆଜି ମୋ ଉପରେ ପଡ଼ିଯାଇଛି, କାହିଁକିନା ବୋଉ ନାହାନ୍ତି ଯେହେତୁ ଘରେ, ତ ଏସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ତ ଆସିଛି ଉପରକୁ, ଆଗେ ଲୁଗାପଟା ଭାଙ୍ଗିକି ନେଇଯାଏ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଆମ ଏଠି ସାଧୁ ଘୋଷେଇ ବୋଲି ଗୋଟେ ଜାଗା ଅଛି, ତ ସେଠି ଠାକୁର ଅଛନ୍ତି, ସାଧୁ ଘୋଷେଇ ତ ଠାକୁର ଅଛନ୍ତି, ତ ସେଥିପାଇଁ ଆମର ମାନେ ସେଠି ଯେଉଁ ଯଜ୍ଞ ଚାଲିଥିଲା, ତ ଏବେ ତା'ର ନଗର କୀର୍ତ୍ତନ ଚାଲିଛି, ତ ଏବେ ଆମ ଘରକୁ ନଗର କୀର୍ତ୍ତନ ଆସିବ, ତ ବହୁତ ସାରା ଏନ୍ଜୟ କରୁଛନ୍ତି ଲୋକମାନେ, ତ ଚାଲନ୍ତୁ ଆମେ ଦେଖିବା ତ ସେମାନେ କେମିତି ଆସୁଛୁ। ଦେହ ଖରାପ ହେଇଛି, ଉଡ଼ିଯା ଚାଲ ଚାଲ, ଗୋଡ଼ ଭଲ ହେଲାଣି ନା, ଲାଗିଲାଣି ଦୁଇଟା ଗୋଡ଼ ମେଲା କିଛି, ହଁ ମେଲା କରିଛି, ସେଇ ଗୋଡ଼ରେ ଚାଲୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଚଢ଼େଇରେ ଦେହ ଭଲ ନାହିଁ, ସାନୁ ତ କହୁଛନ୍ତି ହୁସ୍ ହୁସ୍, ନାଇଁ ଗୋଡ଼ ଭଲ ହେଇଗଲାଣି, ହଁ ସେଇବା ସେଇ ସେଇ ହେଇଦେଇ ଗୋଡ଼ ଉଠେଇଲା ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ତ କହୁଥିଲି ଏଇ ଲବାଟର ଜମାରୁ ବି ଦେହ ଭଲ ନାହିଁ, ତ ସେଥିପାଇଁକା ହେଇ ସେ ଶୋଇଛି ଏଇଠି ଦେଖିପାରୁଥିବେ, ମାନେ ଏତେ ଜୋର ଦେହ ଖରାପ ଯେ ସେ ଚାଲୁନି ବି, ମାନେ ଗୋଟେ ସାଇଡ଼ ଗୋଡ଼ ଦେଖୁଥିବେ ମୋଡ଼ି ହେଇଯାଇଛି ତା ଗୋଡ଼, ମାନେ ପୁରା ଦେହ ଭଲ ନାହିଁ, ସେଥିପାଇଁକା ଜମାରୁ ବି ଭଲ ଲାଗୁନି, ଖାଲି ଟିକେ ଯାଉନି ଖାଲି ଶୋଇପଡ଼ୁଛି, ଟିକେ ଯାଉନି ଖାଲି ଶୋଇପଡ଼ୁଛି, ଖାଉନି ପିଉନି ନା କିଛି ନାହିଁ। ତ ଏମାନେ ହିଁ ତାଙ୍କର ଏନ୍ଜୟ କରୁଛନ୍ତି, କିନ୍ତୁ ସମସ୍ତେ ଖେଳୁଛନ୍ତି ଦୁଇ ଜଣ, ଇଏ ବି ତାର ରୁମ୍ରେ ଏକା ଖେଳୁଛି, କାହିଁକିନା ଆର ବି ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଇଏ ବି ଟିକେ ମେଡ଼ିସିନ୍ ଖାଉଥିଲା, ଇଏ କିନ୍ତୁ ଫିଟ୍ ହେଇଗଲାଣି, ହେଇ ଗାଜର ଖାଇ ଚାଲିଛି, ସିଏ କିନ୍ତୁ ଗାଜର ଖାଉଛି, ଆଉ ଏମାନେ ଏପଟେ ହେଇ ଖେଳୁଛନ୍ତି, ଆଉ ତାର ତ ଟିକେ ଦେହ ଭଲ ନାହିଁ, ସେ ହେଡ଼ଫୋନ୍ ଦେଖନ୍ତୁ ହେଇକିନି ବେକ ମୋଡ଼ିକି ହେଇକିନି ଶୋଇପଡ଼ୁଛି, ମାନେ ତାକୁ ଦେଖିଲା ବେଳକୁ ପୁରା ଡର ଲାଗୁଛି, ଯେମିତି ବେକ ମୋଡ଼ି ଖାଲି ଶୋଇପଡ଼ୁଛି। ଏତେ ସାରା ମାଙ୍କଡ଼ ଆସିଛନ୍ତି ଆମ ଗଛରୁ, ଖାଲି ଖାଇଦେଉଛି, ଆମ ନଣ୍ଡ ଘୋଡ଼େଇ ଦେଉଛନ୍ତି, ମାଙ୍କଡ଼ ମାନେ ସବୁ ପଳେଇ ଯାଉଛନ୍ତି, ଗ୍ୟାସ ହେଲା, ନା ପସାରଣି ପତ୍ର ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ହେଇ ତାପୁ କ'ଣ ହେଲା, ଏଟା କାମୁଡ଼ୁଛି ଯା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ ହେଇ, ତ ଏଇଟା ଡିନର ଲାଷ୍ଟ ମିଲ୍, ତ ଲୋପମୁଦ୍ରା ହେଇ ବସିଛନ୍ତି, ତ ମୋମୋ ପାଇଁ ଛଡ଼ା ହେଉଛି ସସ୍ ଗୁଡ଼ାକ, ଏଇଟା ହ୍ୱାଇଟ୍ ସସ୍, ସେ କିନ୍ତୁ ଭାତ ଖାଇବେ, ଆଉ ଏଠି ଦୁଇଟା ରସଗୋଲା ବି ଥୁଆ ହେଇଛି, ଏଇଟା କି ତରକାରୀ, ମଟର ନା ପନିର, ସୋଲା ଯାଏ ୱିଥ୍ ପନିର, ଆଉ ଏଠି ମୋମୋ ଚିରିଆରେ ବ୍ୟସ୍ତ ପୁରା, ଆଉ ଏଇଟା ନ ଖାଇଲେ ଟିକେ ହେବନି ମୋର, ଏଇଟା ନ ଖାଇଲେ ମୁଣ୍ଡ କାମ କରେନି, ଏଇଟା ନ ଖାଇଲେ ତା ମୁଣ୍ଡ କାମ କରେନି, ଯାହା ହେଇଯାଉ ମୁଁ ଟିକେ ଆକୁ ଖାଇବା କଥା ଖାଇ, ତ ଏଇ
ଚାରିଟା ମୋମୋ କୋଡ଼ିଏ ଟଙ୍କାରେ ଚାରିଟା ମୋମୋ, ଗୋଟା ମୋମୋ ପାଞ୍ଚ ଟଙ୍କା ଠକୁଛନ୍ତି ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, କୋଡ଼ିଏ ଟଙ୍କାରେ ଚାରୋଟି ମୋମୋ, ପନିର ମୋମୋ ବୋଲି ଆଉ ତ ହେଇ ସେ ସାଙ୍ଗେ ସାଙ୍ଗେ ନେଇ ଖାଇସାରିଲେଣି, ଭଲ ଲାଗିଛି। ଆଉ ଭାତରେ ଖାଇବି, ହେଇ ଭାତ ଥୁଆ ହେଇଛି, ମୋର କେଳିଟି ଗ୍ଲାସ୍ରେ ଦେଖନ୍ତୁ ପାଣି ନିଆହେଇଛି, ଆଉ ରସଗୋଲା ଦୁଇଟା ପୁରା ମସ୍ତ ହେଇଛି। କିନ୍ତୁ ଏ କେଉଁଠୁ ହେଲା ଗ୍ଲାସ୍? ସାନ ବୋଉ ମୋତେ ଦେଇଛନ୍ତି, ସାନ ବୋ ଦେଇଛନ୍ତି ଠାକୁର ପାଣି ଦେବା, ମୁଁ ଠାକୁରଟା ମୁଁ ଆଉ ଆମେ ଆମ ଭିତରେ ବି ଅଛି ନା ନାହିଁ ଭଗବାନ ଅଛନ୍ତି। ତ ଖାଇବା ଏବେ ତ ଫ୍ରେଣ୍ଡସ୍, ଆମେ ଏବେ ଖାଇଦେବୁ, ତାପରେ ଯେଉଁ କଥା ନାଇଁ ତମେ କାହିଁକି ଖାଇବା, ତମେ ବସ୍ତା ଆଉ ମୁଁ କ୍ୟାମେରା ଅନ୍ ହେଇ ତମେ ଖାଇଚାଲିବ ନା? ଫ୍ରେଣ୍ଡସ୍, ଏବେ ତ ପୁରା ସକାଳ ହେଇଗଲାଣି, ମାନେ ବ୍ଲଗ୍ଟି ଆଜି ଆଉ ଥରେ ଆରମ୍ଭ କରିବାକୁ ପଡ଼ୁଛି। ଆରମ୍ଭ ନୁହଁ ତ ମାନେ ଅଧା ରହିଯାଇଛି, ତ ତାକୁ ପୂରଣ କରିବା ପାଇଁ ପଡ଼ିବ। କାହିଁକିନା କାଲି ତ ଦେଖିଲେ ମୁଁ ବ୍ଲଗ୍ଟି ବହୁତ ଲେଟ୍ରେ ଷ୍ଟାର୍ଟ କରିଥିଲି, ତ ସେଥିପାଇଁ କାଲିର ବ୍ଲଗ୍ଟି ଆଜି ସରିନି, ତ ସେଥିପାଇଁ ବ୍ଲଗ୍ଟି ଅଧା ଯେହେତୁ ରହିଯାଇଥିଲା, ତ ଆଜି ପୁଣି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏବେ ଆସି ପୁରା ପହଞ୍ଚି ଯାଇଛି ସକାଳେ, ତ ଏଇଟା ପୁରା ଦିନ, ପୁରା ଚାରିଆଡ଼େ ଦିନ। ତ ମୁଁ ଏବେ ଛାତ ଉପରକୁ ପଳାଇ ଆସିଛି, ମୁଁ ଏବେ ଛାତ ଉପରେ ଅଛି, ଆଉ ସାନ ବୋଉ ଏଠି ଠାକୁର ପୂଜା କରିବା ପାଇଁ ବି ଆସିଛନ୍ତି। ଦୀପ ଲଗା ହେଇକି ଫୁଲ ଦିଆ ହୁଏ ନା? ଦୀପ ଲଗା ହେଇକି ଫୁଲ ଦିଆ ହୁଏ ନା? ମାଙ୍କଡ଼ ଆମ ଗଛରେ ବସିକି କେମିତି ଆମ୍ବ ଖାଇଦେଉଛି, ଜମା ଆମ୍ବ ହେଇନି, ସେ କିନ୍ତୁ ଆମ ଆମ୍ବ ଖାଇଦେଉଛି। ହେଇ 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 ଦେଖିପାରୁଥିବେ, ସେ ଆମ୍ବ ଗଛରେ ବସିକି ଆମ୍ବ ଖାଉଛି। ହେଇ ଏପଟେ ମାଙ୍କଡ଼ କେମିତି ଖେଳୁଛନ୍ତି ସବୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ନାଳବନ୍ଧ ଆଡ଼େ, ତ ଦେଖିପାରୁଥିବେ ମାନେ କେତେ ଜୋରସେ ଏରା ସବୁ କାଦୁଅ ହେଇଛି, ମାନେ ନାଳବନ୍ଧକୁ ଯିବା ପାଇଁ ବି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ତ ହେଇ ମୁଁ ଏବେ ପଳାଇ ଆସିଥିଲି ନାଳବନ୍ଧକୁ, କାହିଁକିନା ମୁଁ ଦେଖିବାକୁ ଆସିଥିଲି କାଲି ଯେଡ଼େ ଯେଉଁଟା ହାୱା ଦେଉଥିଲା ନା, ତ କାଳେ ଆମ ପୋଷ୍ଟର୍ଟା ଖସି ପଡ଼ିଥିବ, ତ ସେଥିପାଇଁ ଟିକିଏ ଦେଖିବାକୁ ପଳାଇ ଆସିଥିଲି। ତ ଦେଖନ୍ତୁ ନାଳବନ୍ଧ ପୁରା ପୁରା ଓଦା, ପୁରା ଓଦାରେ ଚକମକ, ଏଇ ପୁରା କାଦୁଅ ହେଇଯାଇଛି ଚାରିଆଡ଼, ମାନେ ଯେତେବେଳେ ସାଇକେଲ ଚଲାଇବା କି ଗାଡ଼ି ଚଲାଇବା ଭାରି ରିକ୍ସ। ତ ହେଇ ଆମ ଦୁଆର ମୁଁ ପୁରା କାଦୁଅ। ତ ଫ୍ରେଣ୍ଡସ୍, ରାତି ସାରା ବର୍ଷା ଚାଲିଛି, ଆଉ ବର୍ତ୍ତମାନ ବି ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରରେ ବର୍ଷା ଚାଲିଛି ଏଠି। ବର୍ତ୍ତମାନେ ଆମ ଚଢ଼େଇମାନଙ୍କ ପାଇଁ ଟେନସନ୍, କାରଣ ଚଢ଼େଇମାନେ ପୁରା ଅସୁସ୍ଥ ଥଣ୍ଡା ଯୋଗୁଁ, ତ ସେଘରେ ବି ବର୍ଷା ପଡ଼ୁଛି, ତାଙ୍କ ତଳେ ପାଣି ଯାଉଛି, ତାଙ୍କ ଉପରେ ପାଣି ପଡ଼ୁନି, କିନ୍ତୁ ପକାରେ ପୁରା ପାଣି ଚାଲିଛି, ତାଙ୍କୁ କେମିତି ସିଫ୍ଟ କରାହେବ ମୁଁ ସେଇଆ ଭାବୁଛି। ଆଉ ଏଠି କେତେ ଜୋର ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି, ଗାଡ଼ି ପୁରା ଓଦା, ଆଉ ସେ ଘରେ ଚଢ଼େଇମାନେ ବି ପୁରା ତଳ ତାଙ୍କର ଓଦା ହେଇଗଲାଣି, ମାନେ ପକା ପୁରା ଭାସୁଛି ପାଣି, ପୁରା ବର୍ଷା ଚାରିଆଡ଼େ ହେଉଛି।